ଆଜ୍ଞା ମୋ ମୁହଁରେ ଏଇ ଯେଉଁ ମୁଚୁକୁଣ୍ଡିଆ ହସଟିଏ ଦେଖୁଛନ୍ତି ତାର କାରଣ ହେଉଛି ମୋ ଥାଳିରେ ଥିବା ଏଇ ସୁସ୍ୱାଦୁ ଖାଇବା। ଆଜି କ'ଣ ପାଇଁ କେଉଁଠିକୁ ଯାଇଛି ଏତେ ସୁସ୍ୱାଦୁ ସବୁ ଖାଇବା ଖାଉଛି ଆଗକୁ କହୁଛି ରୁହନ୍ତୁ। ଏଇ ଯେଉଁ ଏଇ ଟିକିଲି ଛୁଆଟାକୁ ଦେଖୁନାହାନ୍ତି ଯିଏ ଅଚିନ୍ତାରେ ନିଶ୍ଚିନ୍ତାରେ ଶୋଇପଡ଼ିଛି ସିଏ ହେଉଛି ମୋ ଗେହ୍ଲି ଝିଆରୀ। ଆଉ ଆଜି ଥିଲା ତାର ଷଠି ଘର ପୂଜା। ଆଉ ମୁଁ ଚାଲି ଯାଇଥିଲି ମାଉସୀ ଘରକୁ। ଆଉ ଇଏ ହେଉଛନ୍ତି ଆମ ଝିଆରୀର ମାମା ସୁନ୍ଦରୀ ଭାଉଜ ମୋର। ଦେଖୁନାହାନ୍ତି ପୁରା ଗାଲ ଗୁଡ଼ାକ ପୁରା ଟମାଟର ଭଳିଆ ଲାଲ ଦେଖାଯାଉଛି ତାଙ୍କର। ଆଜି ସେ ଉପାସରେ ଅଛନ୍ତି ହେଲେ ବି ଏତେ ଫ୍ରେଶ୍ ଅଛନ୍ତି। ଭଗବାନ ଜାଣେ ଏତେ ଏନର୍ଜି ଆଣନ୍ତି କୁଆଡ଼ୁ। ଆଜ୍ଞା ଆପଣ ଏବେ ଯେଉଁ ବ୍ୟକ୍ତିକୁ ଦେଖୁଛନ୍ତି ଯିଏ ମୋ ପାଖରେ ବସିକି ହାତରେ 2 ଦେଖାଉଛନ୍ତି ସିଏ ହେଉଛନ୍ତି ଆମ ଗେଲିର ବାପା ମାନେ ମୋ ବଡ଼ ଭାଇ। ଆଉ ମୁଁ ଯେମିତି ତାକୁ କହିଦେଇଛି ହେଁ ତୁ ତ ଝିଅର ଷଠି ଘର ପୂଜା କରୁଛୁ ନା ବାହାଘର କରୁଛୁ ଏତେ ସାଜସଜ୍ଜା କରିଦେଇଛୁ ଯେ ସେ ଦେଖୁନାହାନ୍ତି କେମିତି ମୋ ଉପରେ ରାଗିକି ମୋତେ ଗାଳି ଦେଉଛି। ଆଉ ଏତେ ଦିନ ପରେ ଭାଇ ଭଉଣୀ ସବୁ ଦେଖା ହେଇଛେ ମାନେ ତ କଥାବାର୍ତ୍ତା ହସ ମଜା ହେବାଟା ସ୍ୱାଭାବିକ। ଏମିତି ଟିକେ ଗପସପ କରୁ କରୁ ଆମର ସମୟ ଗୁଡ଼ାକ କେତେବେଳେ ବିତି ଯାଇଥିଲା ଆମେ ଜାଣିପାରିନଥିଲେ। ଏବଂ ଆହୁରି ଆହୁରି ସବୁ ମହାନ ବ୍ୟକ୍ତିମାନେ ଭିଡ଼ିଓରେ ଆଗକୁ ହେଇ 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 କହିବା ବେଳକୁ ଆସିଗଲେ ନା। ଆଉ ଇଏ ହେଉଛନ୍ତି ଝିଅର ଦାଦା ଆଜ୍ଞା। ଭାବୁଛନ୍ତି ଏତେ ହ୍ୟାଣ୍ଡସମ୍ ମୋ ଭଳିଆ ହ୍ୟାଣ୍ଡସମ୍ କେହି ଦୁନିଆରେ ନାହାନ୍ତି। ହଁ ସତରେ ହ୍ୟାଣ୍ଡସମ୍ଟା ଯେ ଏଠି ଆକୁ ଦେଖୁନାହାନ୍ତି ପାଣି ଗ୍ଲାସ ତକ ବି ଛାଡ଼ୁନି ତାକୁ ବି ପିଇକି ଯିବ। ଆଉ ଇଏ ହେଉଛନ୍ତି ଆମର ସୁନ୍ଦର ସୁନ୍ଦର ସାନ ଭାଉଜ। ଆଉ ଏଠି ଆମେ ଭାଇ ଭାଉଜ ସବୁ ମିଶିକି ଫଟୋ ସବୁ ଉଠେଇଲୁ। ଏବଂ ରାତିରେ ହେଇଥିଲା ମାଙ୍କର ପୂଜା ଯେଉଁ ପୂଜାରେ ମୁଁ ବେଶୀ ସମୟ ଉପସ୍ଥିତ ରହିପାରିନଥିଲି ସେଥିପାଇଁ ତାର କିଛି କ୍ଲିପ୍ ନାହିଁ। କିନ୍ତୁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ